ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡରେ ଆପଣମାନଙ୍କୁ ଖେଳରେ ବିଜୟୀ, ମାନେ ଯେଉଁମାନେ ଚାମ୍ପିଅନସିପ୍ରେ ଭାଗ ନେବେ କି ଯେକୌଣସି ଖେଳ, ଏଟା ନୁହେଁ ଯେ ତାସ ଖେଳ କି ଜୁଆ ଖେଳ, ଖାଲି ଖେଳରେ ବିଜୟୀ ହେବା ପାଇଁ କ୍ରିକେଟ, ଫୁଟବଲ, ଆହୁରି ବି ଯେଉଁ ଖେଳ ଅଛି, ଭଲିବଲ ଇତ୍ୟାଦିରେ ବିଜୟୀ ହେବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଯନ୍ତ୍ର କହିବି। ସରଳ ମାଧ୍ୟମରେ କେମିତି କରିକି ଆପଣମାନେ ତାକୁ କାଟିକି ଶିଖିବେ ଆଉ ବନେଇକି ନିଜେ ପିନ୍ଧିବେ, ଧାରଣ କରିକି ଖେଳରେ କେମିତି ବିଜୟୀ ହେବେ, ସେଇ ଯନ୍ତ୍ରଟା ମୁଁ ଆପଣଙ୍କୁ ସରଳ ପଦ୍ଧତିରେ କହିବି। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ କାଟି କାଟି ଦେଖିବେନି। କାଟି କାଟିକି ଦେଖିଲେ ପୁରା ବୁଝିବେ ନାହିଁ ଆଉ ପୁଣି ବାରମ୍ବାର ଫୋନ୍ କରିବେ। ସେଥିପାଇଁ ଆଗୁଆ କହୁଛି। ବହୁତ ଲୋକ ମୋତେ କୋଶ୍ଚିନ୍ କରନ୍ତି, କମେଣ୍ଟ କରନ୍ତି ଯେ ଆପଣ ଶକ୍ତି ଟ୍ରାନ୍ସଫର କରୁଛନ୍ତି କି? ମାନେ ଶକ୍ତି କେମିତି ଟ୍ରାନ୍ସଫର ହେବ? ସେମାନେ ତ ଯଦି ଆସନ୍ତା, ଗୋଟେ ଭିଡ଼ିଓ ହୁଅନ୍ତା ଯେ କେମିତି କରନ୍ତେ, ସେମାନେ ମୋତେ ଶିଖେଇ ଦିଅନ୍ତେ ଅଲରେଡ଼ି। ମୁଁ ଏଇଟା କହିବାକୁ ଚାହିଁବି ଭିଡ଼ିଓରେ। ତାପରେ ଆପଣଙ୍କର ମାନେ ବ୍ରେନରେ କ'ଣ SSD card ଲାଗିଛି କି ହାର୍ଡ ଡିସ୍କ ଆପଣଙ୍କର ଫିଟ୍ ଅଛି ଯେ ମୁଁ ମୋ ବ୍ରେନରୁ କପି କରିକି ଆପଣଙ୍କ ବ୍ରେନକୁ ଛାଡ଼ିବି? ମାନେ ଏଇ କଥାର ମାନେ ଆପଣମାନେ ଇଏ ଚିନ୍ତା କରନ୍ତୁ। ମୁଁ ଯେଉଁ କଥାଟା ଆପଣମାନଙ୍କୁ ଜଣେଇଲି, ଶକ୍ତି କେମିତି ଟ୍ରାନ୍ସଫର ହେବ? ଜଣେ ଛୁଆ, ତାହେଲେ ତ ଗୋଟେ ଛୁଆ ଯେତେବେଳେ ମେଟ୍ରିକ କ୍ଲାସରେ ଟପର ଅଛି, ତ ସିଏ ତା ବ୍ରେନରୁ ତ ଟିକେ ଟିକେ ସମସ୍ତଙ୍କୁ ବାଣ୍ଟି ଦିଅନ୍ତା। ଯେତିକି ମୂର୍ଖ ଛୁଆଙ୍କୁ, ସମସ୍ତେ ଟପର ହେଇଯାଆନ୍ତେ ଯଦି ଏମିତି ମାନେ ଥାନ୍ତା। ଏଟା କ'ଣ କି ମୂଳରୁ ସ୍କୁଲ କିଛି ଯାଇନଥିବ, କୌଣସି ପଦ୍ଧତି ପାଠ ଇତ୍ୟାଦି କିଛି ଜାଣିନଥିବ, ଆଉ ତାପରେ ତୁମେ ସିଧା ଯାଇ କଲେକ୍ଟର ସିଟ୍ରେ ବସିବ, ଏଭଳିଆ କଥା ଏଟା, ଆଉ ଅଲଗା କିଛି ନାହିଁ। ଏଟା ବୁଝିବାକୁ ଗଲେ ଆପଣମାନେ ଠିକ ବୁଝିବେ। ଏଟା ଶକ୍ତି କେବେ ଟ୍ରାନ୍ସଫର କରିବା, ଏମାନେ କୋଉଠୁ, ଯେଉଁମାନେ କମେଣ୍ଟ କରୁଛନ୍ତି ବାରମ୍ବାର, ସେ କୋଉଠୁ ଶୁଣିଛନ୍ତି? ସେ ଆସନ୍ତୁ, କୋଉ ଟାଇପ୍ର ଶକ୍ତି ଟ୍ରାନ୍ସଫର ମୋତେ ଟିକେ ବୁଝାନ୍ତୁ ଭିଡ଼ିଓ ଦ୍ୱାରା। ମୋ ଅଫିସକୁ ଆସନ୍ତୁ, ତାଙ୍କର ଯିବା ଆସିବା ଖର୍ଚ୍ଚ ମୁଁ ବେୟାର କରିବି। ସିଏ ବୁଝାନ୍ତୁ ଯେ ଆପଣମାନଙ୍କୁ ମାନେ ଶକ୍ତିଟା କେମିତି ଟ୍ରାନ୍ସଫର ହୁଏ। କାହିଁ ଶକ୍ତି ତ ଟ୍ରାନ୍ସଫର ହେବା କଥା ମୁଁ ଜାଣିନି। ଏମିତି ଯଦି ହୁଅନ୍ତା, ତାହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ କେହି ଆଉ ପୂଜା କରନ୍ତେନି। ସମସ୍ତେ ତ ଟିକେ ଟିକେ ବ୍ରେନରୁ ସିଏ ଟିକେ ନେଇକି ଗୁଣି, ସିଏ ଟିକେ ନେଇକି ତାନ୍ତ୍ରିକ, ସିଏ ଟିକେ ନେଇକି ଆଉ କ'ଣ ହେଇଯାଆନ୍ତେ। ଆଉ କାହିଁକି ସମସ୍ତେ ଇଏ ସବୁ ପରିଶ୍ରମ କରନ୍ତେ? ବର୍ଷ ବର୍ଷ ଧରି ଯେତେବେଳେ ଜଣେ ଗୁରୁଙ୍କ ପାଖରେ ଜଣେ ଚେଲା ହେଇକି ରୁହେ, ଜଣେ ଗୁରୁଙ୍କ ପାଖରେ ସେବକ ହେଇକି ରୁହେ, ସିଏ ତାଙ୍କର ବେଗ ଉଠେଇବ, ଯୁଆଡ଼େ ଗଲେ ଗୁରୁଙ୍କ ପଛରେ ଯିବ, ଗୁରୁ ଯାହା ଗୁରୁଙ୍କର ଗୋଡ଼ ଘଷିବ, ସେବା କରିବ, ରୋଷେଇ କରିକି ଦେବ, ଗୁରୁଙ୍କର ଯାହା ମାନେ କହିଲେ ସେ ଆଜ୍ଞା ମାନିବ, ବର୍ଷ ବର୍ଷ ଧରିକି ତାଙ୍କ ପାଖରେ ରହିବ। ବିଶ୍ୱାସ ଆସିଲେ କିଛିଟା ବିଦ୍ୟା ତାକୁ ଗୁରୁ ଦିଅନ୍ତି। ନିଜର ଏନର୍ଜିକୁ ଟ୍ରାନ୍ସଫର କରିବା, ଏଟା କୋଉ ଶାସ୍ତ୍ରରେ ନାହିଁ କି କୋଉ ପଦ୍ଧତିରେ ନାହିଁ କି ଏଟା ମୁଁ ଶୁଣିନି ଯେ ନିଜର ଏନର୍ଜିଟାକୁ ଜଣକୁ ଦେଇଦେଲ, ସେ ବିନା ତପ ଜପ କିଛି ନ କରିକି, କିଛି ମୂଳରୁ କିଛି ନ ଜାଣିକି ସିଏ ମାନେ ଗୋଟେ ବଡ଼ ତାନ୍ତ୍ରିକ ହେଇଗଲା, ମାନେ କିଛି ମିନିଟ ଭିତରେ ତାନ୍ତ୍ରିକ ହେଇଗଲା। ଏଟା କ'ଣ ସମ୍ଭବ? ଭାବିବାକୁ ଗଲେ ମାନେ ବଡ଼ ବିଚିତ୍ର କଥା ଏଟା ଗୋଟେ। ମାନେ ବହୁତ ଥର କମେଣ୍ଟ ଆସିଲା ବୋଲି ମୁଁ ଏ କମେଣ୍ଟକୁ ଆପଣମାନଙ୍କୁ ଇଏ କରୁଛି, କମେଣ୍ଟ ଉପରେ ମୁଁ ଆପଣମାନଙ୍କୁ ଜଣାଉଛି। ତାପରେ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର ହେବା, ତାପରେ ଫୋନ୍ ପେରୁ ହେବା, ଏଗୁଡ଼ାକ କିଛିଟା ଅଛି କି ଡାଟା ଆପଣଙ୍କ ଟ୍ରାନ୍ସଫର ହେବା କି କୌଣସି ଡକୁମେଣ୍ଟ ଟ୍ରାନ୍ସଫର କରିବା, ସେଟା ଗୋଟେ ଫୋନ୍ ଦ୍ୱାରା ଡିଜିଟାଲ, ଆଜିକାଲି ଡିଜିଟାଲ ସିଷ୍ଟମ, ସବୁ କିଛି ଉପଲବ୍ଧ ଅଛି। ହେଲେ ସେଟା ଏଟା ନୁହେଁ ଯେ ଆପଣମାନେ କାହିଁକି ମାନେ ନିଜକୁ ଗୋଟେ ଗୁଗୁଲ ବୋଲି ଭାବୁଛନ୍ତି ଯେ ଆମେ ଯାହା ଚାହିଁଲେ ଟ୍ରାନ୍ସଫର କରିଦେବୁ, ଆମ ପାଖରେ ସବୁ ଅଛି। ସେଟା ଯଦି ଆପଣ ଭାବୁଛନ୍ତି, ତାହେଲେ ଭୁଲ। ଆପଣମାନଙ୍କର କୋଉଠୁ ଶୁଣିଛନ୍ତି? ଏଇଟା ବିଲକୁଲ ଭୁଲ ଧାରଣା ଯେ ଶକ୍ତି କେହି କାହାର ଏନର୍ଜିକୁ ଟ୍ରାନ୍ସଫର କରନ୍ତି ନାହିଁ। ଭଗବାନ ଉପରେ କାହିଁକି ଅଛନ୍ତି? ଆମେ ଏତେ ଜପ ତପ କାହିଁକି କଲୁ? ଆମେ ତ ଟିକେ ମାଗି ଦେଇଥାନ୍ତୁ ଗୁରୁଙ୍କୁ କିଛି ସେତେବେଳେ ପଇସା କମ୍ ପଇସାରେ ବି ମାନେ ଲକ୍ଷେ, 2 ଲକ୍ଷ, 4 ଲକ୍ଷ ଆମେ ଶିଖିଲା ବେଳେ ଦେଇ ଦେଇଥାନ୍ତୁ। ଆମେ ତ ଆଣିଥାନ୍ତୁ, ତାଙ୍କୁ ଟ୍ରାନ୍ସଫର କରିକି ଆଣିଥାନ୍ତୁ। ଏତେ ଜପ ତପ, ଏତେ ପାଠ ବିଦ୍ୟା, ହୋମ ଯଜ୍ଞ କରିବାକୁ ଆଉ କାହିଁକି ଆମକୁ ପଡ଼ିଥାନ୍ତା? ଏତେ ଖର୍ଚ୍ଚାନ୍ତ ଆମେ ହେଇନଥାନ୍ତୁ। ସେମିତି ହେଲେ ଆମେ ବି ବିକି ଦିଅନ୍ତୁ ଟିକେ ଟିକେ ଶକ୍ତି, ନିଅ ତୁମେ, ଯାହାର ଦରକାର ଅଛି, ହଉ ଟିକେ ମୋ ବ୍ରେନରୁ ନେଇଯା, ଯାହାର ଯାହା ଦରକାର ଅଛି, ଆମେ ଟିକେ ଟିକେ ଦେଇ ଦିଅନ୍ତୁ, ବୁଝିଲେ? ସେଇଟା କେବେ ହୁଏନି ଆଉ ସେଇଟା କେବେ ବି ମାନେ କୋଉ ଶାସ୍ତ୍ର, କୋଉ ପଦ୍ଧତିରେ ବି ନାହିଁ ଏଟା। ଆଉ ଯିଏ ବି ଶୁଣିଛନ୍ତି, ଏଇଟା ଭୁଲ ଧାରଣା ଆପଣମାନଙ୍କର। କହିଦେଉଛି, ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଭୁଲ ଧାରଣା ମୁଣ୍ଡରୁ କାଢ଼ି ଦିଅନ୍ତୁ। କେହି ବି ଶକ୍ତି ଟ୍ରାନ୍ସଫର କରିବା ଭଳିଆ ମାନେ ନାହାନ୍ତି ଦୁନିଆରେ, ଆଉ ଶକ୍ତି ଟ୍ରାନ୍ସଫର ହୁଏନି, ଏଇଟା ଜାଣିଥାନ୍ତୁ। ଆଉ ଗୋଟେ କଥା, ଶକ୍ତି ଯଦି ଟ୍ରାନ୍ସଫର କରିପାରନ୍ତା ଜଣେ, ସିଏ ତ ନିଜେ ସ୍ୱୟଂ ଭଗବାନ ହେଇଯାଆନ୍ତା। ସିଏ କାହିଁ ମଣିଷ ଅବସ୍ଥାରେ ରହନ୍ତା? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ମଣିଷ ଯଦି, ସେଟା କେବଳ ଭଗବାନ, ଆପଣ ଯୋଉ ଭଗବାନ ପାଖରେ ତପସ୍ୟା ଜପ ତପ କଲେ, ଦେବୀ କି ଦେବତା ଯଦି ଆପଣଙ୍କୁ ପ୍ରସନ୍ନ ହେଇକି ଦର୍ଶନ ଦେଲେ, ତାଙ୍କରି ଆଶୀର୍ବାଦରେ କିଛିଟା ବର ପ୍ରାପ୍ତି ହେଲେ ଆପଣଙ୍କର ଏନର୍ଜି ଆସିବ। ଆପଣଙ୍କ ମନ୍ତ୍ରତନ୍ତ୍ର, ଯେକୌଣସି ବର ମାଗିଥିବେ, ସେ ବର ପ୍ରାପ୍ତି ହେଲା ପରେ ଆପଣଙ୍କ ତନ୍ତ୍ର ଜାଗୃତ ହେବ। ତନ୍ତ୍ର କ୍ଷେତ୍ରରେ କି ଆପଣ ଧନ କ୍ଷେତ୍ରରେ ସେଟା ବୃଦ୍ଧି ହୁଏ ଧୀରେ ଧୀରେ। ସେମିତି ହେବାର ମୁଁ ଜାଣିଛି। ଆଉ ଏ କାହିଁ ଏ ଟ୍ରାନ୍ସଫର, ଶକ୍ତି ଟ୍ରାନ୍ସଫର କଥା ମୁଁ ଜାଣିନି। କୋଉଠୁ ଗୋଟେ ସେମାନଙ୍କ ମୁଣ୍ଡରେ ପଶି ଯାଇଛି ଶକ୍ତି ଟ୍ରାନ୍ସଫର ହେଉଛି ବୋଲି। ଶକ୍ତି ଟ୍ରାନ୍ସଫର ହୁଏନି, ଆପଣଙ୍କ ଭୁଲ ଧାରଣା। ନୂଆ ଦେଖୁଛନ୍ତି କି ପୁରୁଣା ଦେଖୁଛନ୍ତି, ସେଇଟା ତ ମୁଁ କହିପାରିବିନି। ଆପଣମାନଙ୍କର ଭୁଲ ଧାରଣାକୁ କ୍ଲିଅର କରିବା ପାଇଁ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି, ଶକ୍ତି କେବେ ବି ଟ୍ରାନ୍ସଫର ହୁଏ ନାହିଁ। ଜଣଙ୍କର ଏନର୍ଜି, ଜଣଙ୍କର ବିଦ୍ୟା କେବେ ବି ଅଲଗା ଜାଗାକୁ, ଅଲଗା ବ୍ରେନ୍କୁ, ସାଙ୍ଗେ ସାଙ୍ଗେ ଅଲଗା ଦେହକୁ ଟ୍ରାନ୍ସଫର ହୁଏନି। ଏଇଟା କ'ଣ କପଡ଼ା ମୁଁ ପିନ୍ଧିଛି ଯେ ତାକୁ ଦେଇଦେବି, ସେ ପିନ୍ଧିବ, ଖୋଲିକି ଦେଇଦେବି? ଏଇଟା ଏ ଭଳିଆ ନୁହେଁ ରେ ବାବା। ଏଇଟା କେତେ ଜପ ତପ, କେତେ କ'ଣ ଶିଖିବାକୁ ପଡ଼େ, କେତେ ଜିନିଷ ମୁଣ୍ଡ ଖଟେଇଲେ ହୁଏ। ଆଉ ଏମିତି ମାନେ ଭାବି ଦିଅନ୍ତୁନି ଯେ ସାଙ୍ଗେ ସାଙ୍ଗେ ତପସ୍ୟା କଲା ପରେ ଦେବୀ ଯେ ପର୍ଯ୍ୟନ୍ତ ନ ଆସିବେ, ବର ପ୍ରାପ୍ତି ନ ହେବ, ସେ ବି ତାନ୍ତ୍ରିକ ହେଇପାରିବନି। ଖାଲି ଜପ ତପ କରିଦେଲୁ ଆଉ ସିଧି ହେଲେ ହଉ, ନହେଲେ ନାହିଁ, ଆମେ 9 ଦିନ ସାଧନା କଲୁ, ମୁଁ ଗୋଟେ ଯୋଉ ସାଧକ ବୋଲି ଯୋଉ କହୁଛନ୍ତି, ସେଇଗୁଡ଼ାକ ମୂର୍ଖାମି। ସେମିତି ହୁଏନି। ମୁଁ ଶୁଣିବାକୁ ପାଇଥିଲି, ଜଣେ ବି ସେମିତି 33 କୋଟି ଦେବତାକୁ ସାଧନା କରିଛନ୍ତି ବୋଲି ମୁଁ ଶୁଣିଥିଲି। 33 କୋଟି ଦେବତାକୁ ସାଧନା ଯଦି କରିଛନ୍ତି, ତାଙ୍କ ରିଲେଟିଭ ଜଣଙ୍କ ସାଙ୍ଗରେ ମୁଁ କଥା ହେଲି ଯେ 33 କୋଟି ଦେବତାକୁ ଯଦି ସିଏ ସାଧନା କରୁଛନ୍ତି, ସିଏ ତ ସବୁ ଜାଣିପାରୁଥିବେ, ତାହେଲେ ଆଉ ପୃଥିବୀରେ କିଛି ବାକି ନାହିଁ। ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି। ତାପରେ କେତେ କେତେ ମିନିଟ୍ ଜଣେ ଜଣେ ଦେବତାକୁ, ଯେତେବେଳେ 33 କୋଟି ଦେବ ଦେବୀ, ଦେବତା ଦେବୀ ସାଙ୍ଗରେ ଯଦି ସେ କଥା ହଉଛନ୍ତି, ତାହେଲେ ଜଣେ ଜଣେ ଦେବତାକୁ ସେ କେତେ ମିନିଟ୍ ଲେଖା ଦଉଛନ୍ତି? ମୁଁ ଏଇ କୋଶ୍ଚିନ୍ କରିଥିଲି। କଲା ପରେ ସେ ଉତ୍ତର ଦେଇପାରିଲେନି। ଏମିତି ହୁଏ। ଆଉ ଗୋଟେ କଥା ଶୁଣନ୍ତୁ, ଡହରା କଥା କହିଲେ କି ଏଇଗୁଡ଼ାକ କହିଲେ ବି ମୋ ପାଖରେ କିଛି ଫରକ ପଡ଼ିବନି। ମୁଁ ଯାହା ଜାଣିଛି, ମୁଁ ସେତିକି ଆପଣମାନଙ୍କୁ ଜଣେଇବି। ଏକ୍ସଟ୍ରା କିଛି ନାହିଁ କି ଯୋଡ଼ିକି ତୋଡ଼ିକି ଆପଣଙ୍କୁ କିଛି କରିବିନି। କିଛିଟା ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ଦେବି। ଆଉ ଭିଡ଼ିଓଟା ମୁଁ ଆପଣମାନଙ୍କୁ ପ୍ରାୟ ଦେଇପାରେନି, ବହୁତ ଲେଟ୍ ଲେଟ୍ରେ ମୋ ଭିଡ଼ିଓ ଯାଏ। ମୁଁ ବ୍ୟସ୍ତ ବି ରୁହେ, କ୍ଲାଇଣ୍ଟ ଆସିଲେ ବି ବ୍ୟସ୍ତ ରୁହେ। ଏମିତି ବି ମୋର ବହୁତ ଗୁଡ଼ିଏ ବ୍ୟସ୍ତ, ପ୍ରତିକାର ପୂଜା ଥିବ, କିଛି ନା କିଛି ମୋର କାମ ଥିବ, ମୁଁ ବ୍ୟସ୍ତତାରେ ରୁହେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରେନି। ଚେଷ୍ଟା କରେ ମୁଁ ସବୁବେଳେ ଆପଣମାନଙ୍କୁ ଲାଗି ଲାଗିକି ଭିଡ଼ିଓ ଦେବି, ମାନେ ସପ୍ତାହକୁ ଗୋଟେ ହେଲେ କମ୍ ସେ କମ୍ ଯାଉ। ହେଲେ ଚେଷ୍ଟା କଲେ ବି ମୁଁ ତ ଦେଇପାରୁନି, ଆଉ କ'ଣ କହିବି ଆପଣମାନଙ୍କୁ? ହେଲେ ଯୋଉଟା ବି ଦେବି, ପରଫେକ୍ଟ ଭିଡ଼ିଓ ଦେବି। କାହିଁକି ନା ଯୋଉଟା ମୁଁ ପ୍ରାକ୍ଟିକାଲ କରିନଥିବି, ମାନେ ସେଇ ଜିନିଷଟା ମୁଁ ଦେଖିନଥିବି ପ୍ରାକ୍ଟିକାଲ କରିକି, ସେ ଜିନିଷଟା ମୁଁ କେମିତି ଆପଣମାନଙ୍କୁ ଧରେଇଦେବି? ଆଉ ସେ ଜିନିଷ ଯଦି ମୁଁ ଧରେଇଦେଲି, ତାହେଲେ ଫଳପ୍ରଦ ହବନି। ଆଉ ଗୋଟେ କଥା, ଯିଏମାନେ ସାଧନା କରୁଛନ୍ତି 9 ଦିନ, ମୁଁ କହିଥିବି 9 ଦିନ କି 10 ଦିନ କହିଥିବି, ହଁ, 10 ଦିନ 11 ଦିନ କରିଦେଲେ, ଯେମିତି ହଉ ସେମିତି ହଉ, ଫର୍ମାଲିଟିରେ 2 ଦିନ ପୁରା ମନ ଧ୍ୟାନ, ତାପରେ 3 ଦିନ ବେଳକୁ ଫର୍ମାଲିଟି କରି ଚାଲିଲେ, ଆଉ ତାପରେ କହିଲେ, ହଁ ହଁ, ହେଇଗଲା ଆମର ସାଧନା, ସାଧନା ଆମର ହେଇଗଲା, ଦେବୀ ଆସନ୍ତୁ କି ନ ଆସନ୍ତୁ ଫରକ ପଡୁନି, ସାଧନା ଆମେ ହେଇଗଲା, ଆମେ ଗୋଟେ ସାଧକ। ଏ ଯୋଉ ମୂର୍ଖ ଧାରଣା ନିଜର ବାହାର କରିଦିଅ, ମୁଣ୍ଡରୁ ବାହାର କରିଦିଅ। ଆଗୁଆ କହୁଛି, ତୁମେ ସାଧକ ନୁହଁ କି ସାଧିକା ନୁହଁ। ତୁମେ ଯୋଉ ମୁଣ୍ଡରେ ପଶିଗଲା, ଧରି ନିଅନ୍ତୁ ଜଣେଙ୍କର ବୟଫ୍ରେଣ୍ଡ ବ୍ରେକଅପ୍ ହେଇଗଲା, ସେ ଝିଅ କହୁଛି, ମୁଁ ଗୋଟେ ସାଧନା କରିଦେବି ମଙ୍ଗଳାଙ୍କର, ସାଙ୍ଗେ ସାଙ୍ଗେ ମଙ୍ଗଳା ମା ମତେ ଦେଇଦେବେ। ଆରେ, ତୋ ଭାଗ୍ୟରେ ଯଦି ସେଟା ଲେଖା ଅଛି, ତାହେଲେ ତ ତୁ ଆପେ ଆପେ ପାଇବୁ। ତା ପାଇଁ ସାଧନାର ଆବଶ୍ୟକ କାହିଁକି? ତୋର ଯେତିକି ଦିନ ତୋ ବୟଫ୍ରେଣ୍ଡ ସାଙ୍ଗରେ ଭୋଗିବାର ଥିଲା ସୁଖ, ସେତିକି ଦିନ ତୁ ରହିବୁ। ତାପରେ ତୋର ଯଦି ନଥିବ, ତାର ଯୋଉ ସାଙ୍ଗରେ ଯୋଗ ନଥିବ, ଆଉ କିଏ କିଏ ତ ମାନେ ଉପରବାଲା କାହା ସାଙ୍ଗରେ ଯଦି ଯୋଡ଼ି କରିଥିବେ, ତାହେଲେ ତୁ ତା ସାଙ୍ଗରେ ରହିବୁ। ତ ତୁ ଯେତେ ସାଧନା କଲେ କ'ଣ ମା କଣ ଆସିକି ସାଙ୍ଗେ ସାଙ୍ଗେ ବର ଦେଇଦେବେ? ଇଏ କାନ୍ଦୁଛି, ତାକୁ ବର ଦେଇଦେବି, ମା ଗଣ ଚାକରାଣୀ ଆସିକି ସାଙ୍ଗେ ସାଙ୍ଗେ ବର ଦେଇଦେବେ? ସେଇ ଜିନିଷ ଗୁଡ଼ାକ ବହୁତ ଲୋକ କରନ୍ତି, କୁହନ୍ତି। ତାପରେ ପୁଅ ପିଲା ଗୁଡ଼ାକ କ'ଣ, ଯେତେବେଳେ ବ୍ରେକଅପ୍ ହେଇଗଲା, ଏବେ ତ ଆଉ ଏସିଡ୍ ଫେସିଡ୍ ମାଡ଼ ହଉନି, ପ୍ରାୟ ବହୁତ ଜାଗାରେ ବନ୍ଦ ହେଇଯାଇଛି ସେଗୁଡ଼ାକ, ଖାଲି ତନ୍ତ୍ର ମଶାଣିକୁ ଯାଇକି ତାକୁ ଗୋଟେ କ'ଣ କରିଦେବି ଯେ ସିଏ ମରିଯିବ। ଏଇଟା କ'ଣ ତୁମର ଭଲ ପାଇବା? ଏଇଟା କ'ଣ ଭଲ ପାଇବା କୁହନ୍ତି ଏଇ ଜିନିଷଟାକୁ? ଭଲ ପାଇବା ନୁହେଁ। ଭଲ ପାଇବା ଥିରେ ମାନେ ଜଣକ ପ୍ରତି ଜଣେ ତ୍ୟାଗ କରିପାରୁଥିବାର ଅଛି। ଆଉ ଭଲ ପାଇବା କୌଣସି ନିସ୍ୱାର୍ଥ ପର, ସ୍ୱାର୍ଥ ରଖିକି ଭଲ ପାଇଯାଏନି। ମାନେ ମୁଁ ତାକୁ ଯେମିତି ହେଲେ ହାସିଲ କରିବି, ଜିଦ୍, ଗୋଟେ ଜିଦ୍, ମାନେ ସେଟା ଅହଙ୍କାର ଭାବନା ରହୁଛି ଆପଣମାନଙ୍କର, ବୁଝିଲେ? ଆଉ ଗୋଟେ କଥା ଜଣେଇବାକୁ ଚାହିଁବି, ଝିଅ ପିଲାମାନେ, ଆପଣମାନେ ହଠାତ୍ କିନା କୌଣସି ସାଧନା କରନ୍ତୁ କି ନି। ଆଉ ପୁରୁଷ ପିଲାମାନେ ଝିଅମାନଙ୍କ ପ୍ରତି ରାଗିକି ଯୋଉ ବ୍ରେକଅପ୍ ହେଇଗଲେ ମଶାଣି ଯାଇକି ମୁଁ ଏଟା ସେଟା, ତୁମର ହିଁ କ୍ଷତି ହବ। ମୁଁ କହିଦେଉଛି, ଆଗୁଆ କହିଦେଉଛି, ତୁମମାନଙ୍କୁ ଜଣେଇ ଦେଉଛି। ମୁଁ ତାକୁ ମଶାଣି ଯାଇକି ମୁଁ କ'ଣ ଗୋଟେ କରିଦେବି ଆଉ ସିଏ କ'ଣ ଗୋଟେ ହେଇଯିବ। ଆଉ ସେଇଟା ଯୋଉ ଭାବୁଛ କି ତାର ବାହାଘର କଟିଯିବ କି ଏଟା ସେଟା, ତୁମେ କ'ଣ ତାନ୍ତ୍ରିକ ରେ ବାବା? ତୁମେ ଯଦି କିଛି ତନ୍ତ୍ର ବିଷୟରେ କିଛି ଜାଣିନଥିବ, କଲେ କ'ଣ କରିବ? ୟୁଟ୍ୟୁବ ଦେଖିକି କରିବ। ଓଲଟା ତମର କିଛି ଗୋଟେ କ୍ଷତି ହେଇଗଲେ ତୁମେ ସେଠି କ'ଣ କରିବ? ବଞ୍ଚିବାକୁ କେହି ନଥିବ। ଆଉ ଝିଅ ପିଲାମାନେ, ତୁମେ ଯୋଉ ସାଧନା କରିଦେବୁ, 9 ଦିନ ସାଧନା କରିଦେଲୁ ଆଉ ମା ଆସିଲେନି, ଯୋଉ ମତେ କୋଶ୍ଚିନ୍ କରୁଛ, ଆପଣଙ୍କ ସାଧନା ଦେଖି କହିଲି। ମୁଁ କହିଲି, କ'ଣ ପାଇଁ କରିଥିଲ? କହିଲେ ବୋଲି ନା, ମୋର ବ୍ରେକଅପ୍ ହେଇଯାଇଥିଲା। ମୁଁ କହିଲି, ବ୍ରେକଅପ୍ ହେଇଥିଲା କ'ଣ, ସେଟା କ'ଣ ମା ଆସିକି ଦେବେ? କେବେ ନାହିଁ, ସେଟା ବି ସକ୍ସେସ୍ ହେବନି। ଯୋଉଟା ତମେ ନିସ୍ୱାର୍ଥ ପର, ମାଙ୍କୁ କିଛି ମାଗିବା ଆଶାରେ ଯଦି କରିନଥିବ, ମାକୁ ଯଦି ଏଟା ମାଗିବି ସେଟା ମାଗିବି, ମା ଆସିଯିବେ ବୋଲି ଜଗିଥିବ, କେବେ ଆସିବେନି। ମାଙ୍କୁ ଯଦି ନିସ୍ୱାର୍ଥ ପର ସାଧନା କରିବ କି ଅତି ଭକ୍ତିରେ ତାଙ୍କୁ ଅତି ବିକଳରେ ଡାକିବ, ତାହେଲେ ମା ଆସିବେ। ଆଉ ଯଦି ତୁମର ଇନଲିଗାଲ କିଛି ଥିବ, ତାହେଲେ ସେଟା ବି ବର ଦେବେ ନାହିଁ, ସେ ଟୋଟାଲି ମନା କରିଦେବେ। ଆଉ ଲିଗାଲ ଥିବ ତାହେଲେ ବର ଦେବେ, ଏଟା ବି ଜାଣିଥାଅ। ବହୁତ ଲୋକଙ୍କର ମନରେ ଭୁଲ ଧାରଣା ଗୁଡାକ ରହିଯାଉଛି ଯେ ତନ୍ତ୍ର ଦ୍ୱାରା, ମାନେ ଭାବନ୍ତି ଯେ ଆମେ ତାନ୍ତ୍ରିକ, ଗୋଟେ କାଠି ବୁଲେଇ ଦେବୁ, ସାଙ୍ଗେ ସାଙ୍ଗେ ଗୋଟେ ଘର ତିଆରି ହେଇଯିବ, ସାଙ୍ଗେ ସାଙ୍ଗେ ଗୋଟେ କିଏ କିଏ ଯାଇକି କାହାକୁ ମାରିଦେବ। ଯୋଉ ଏଇଭଳିଆ ଯୋଉ ମାନେ ଧାରଣା, ଦୋକାନୀ ମାନେ ଧାରଣା ରହୁଛନ୍ତି, ସେ ଭୁଲ ଧାରଣାକୁ ଦୂରେଇ ଦିଅନ୍ତୁ। ଆପଣ ମାନେ ସେଗୁଡାକ ମୋ ଆଗରେ ସେୟାର କରନ୍ତୁନି। ଆଉ ଦୋକାନୀ ମାନେ, ଆପଣ ନିଜ ବେପାର କେମିତି ଚାଲିବ, ମୁଁ ବେପାର ମନ୍ତ୍ର ଛାଡ଼ିଛି। ଯିଏ ଫୋନ କଲେ ମୁଁ ବେପାର ମନ୍ତ୍ର ଯଦି ବୁଝି ନ ପାରିଲେ ବି ମୁଁ ଲେଖେଇ ଦଉଛି, ତାକୁ ରେକ୍ଟିଫାଏ କରିଦଉଛି, ଆଉ ଓଡ଼ିଆରେ କେମିତି ଲେଖିବେ ସେଟା କହିବି ଦଉଛି। ତ ତୁମେ ତୁମ ଦୋକାନ ବେପାର କେମିତି ଚାଲିବ, ତୁମେ ସେଇ ଚିନ୍ତା କର। ତୁମେ ଅଲଗା ଦୋକାନ କେମିତି ବନ୍ଦ ହବ, ସେଇ ଚିନ୍ତା କରନି। କାହିଁକି ଗୋଇଠା ବିଧା ଜଣକୁ ମାରିବ, ସେଇଟା ଠିକ, ସେ ପର୍ଯ୍ୟନ୍ତ ଠିକ। ଚାପୁଡ଼ା ମାରିବ, ସେଟା ସେ ପର୍ଯ୍ୟନ୍ତ ଠିକ। ଜଣକୁ ବିନା କାରଣରେ କାହା ପେଟରେ ଯଦି ତୁମେ ଲାତ ମାରିବ, ତମର ବି ମାନେ ବିଜନେସଟା ଠପ୍ ହେଇଯିବ, ସେଟା ଜାଣିଥାଅ। ଅଲଗା କାହାର ଯଦି କରିବ, ତାହେଲେ ନିଜର ବେପାର ବି ବନ୍ଦ ହେଇଯିବ। ସେଇଥିପାଇଁ ଅଲଗାର କେବେ ବି କ୍ଷତି ଚାହାନ୍ତୁନି। ଯେ ପର୍ଯ୍ୟନ୍ତ ତୁମକୁ ସାପ ଚୋଟ ନ ମାରିଛି, ତୁମେ ସେ ପର୍ଯ୍ୟନ୍ତ ତାକୁ ହଇରାଣ ହରକତରେ ପକାଅନି କି ତାକୁ ପକେଇବାକୁ ବି ଚେଷ୍ଟା କରନି। ଅନ୍ୟର ଅନିଷ୍ଟ କରିବ କି ଚାହିଁବ ଅନ୍ୟର ଅନିଷ୍ଟ, ଉପରବାଲା ତୁମରି ଅନିଷ୍ଟ ତା ପୂର୍ବରୁ କରିଦେବ। ସେଇଥିପାଇଁ ଆପଣମାନେ ସବୁ ଜିନିଷକୁ ଚିନ୍ତା କରିକି କରନ୍ତୁ। ଆଉ ମୁଁ ଯେଉଁ ତନ୍ତ୍ର ମାଧ୍ୟମରେ ଖୋଲା ଖୋଲି କୁହେ, ବହୁତ ଲୋକଙ୍କୁ ଭଲ ଲାଗେ, ବହୁତ ଲୋକଙ୍କୁ ବିରକ୍ତି ବି ଲାଗେ କି କାହିଁକି ଏଟା କାହିଁ କହିଲେ, ସେଟା କାହିଁ କହିଲେ। କାହିଁକି ସେମାନେ ମୂର୍ଖ ଗୁଡ଼ାକ ହିଁ କମେଣ୍ଟ କରନ୍ତି। ସେଥିପାଇଁ କିଛି ବୁଝି ନ ପାରନ୍ତି, ତାପରେ ସେମାନେ କମେଣ୍ଟ କରନ୍ତି ଆଉ ଡହରା କଥା କୁହନ୍ତି। ସେଇଥିପାଇଁ ଆପଣମାନଙ୍କୁ ସଜାଗ କରୁଛି, ପୁଅ ଝିଅମାନଙ୍କୁ ସଜାଗ କରୁଛି। ବହୁତ ଗୁଡ଼ିଏ ଝିଅ, ଆଉ ଗୋଟେ କଥା କହିବି ଏ ଭିଡ଼ିଓରେ, କାହିଁକି ଏଟା କହିବାଟା ବହୁତ ନିହାତି ଜରୁରୀ ଯେ ଝିଅ ପିଲାମାନେ ବ୍ରେକଅପ୍ ହେଇଗଲେ ଯୋଉ ବାବା ମାନଙ୍କ ପାଖକୁ ଯାଉଛ ଆଉ ୟୁଜ୍ ହଉଛ, ଆଉ ବାବା ତାପରେ ତୁମକୁ ବ୍ଲାକମେଲ କରୁଛି, ପଇସା ଧନ ତ ଦଉଛ ଦଉଛ, ଆହୁରି ଯୋଉ ତୁମେ ମାନେ ତାଙ୍କ ସାଙ୍ଗରେ ଯୋଉ ମାନେ ଫିଜିକାଲ ରିଲେସନ ରଖିବା ପାଇଁ ଯୋଉ ଜବରଦସ୍ତି ସେ ବାବା ତୁମକୁ ମାନେ ବ୍ଲାକମେଲିଂ କରୁଛି, ତୁମକୁ ହଇରାଣ ହରକତ କରୁଛି, ତୁମେ ସେଇଥିରେ ଯୋଉ ପଡି ଯାଉଛ, ଲାଷ୍ଟ ମୋମେଣ୍ଟରେ ମୋ ପାଖକୁ ଆସୁଛ। ତୁମେ ଫାଷ୍ଟ ତ ବାବାକୁ କଣ୍ଟାକ୍ଟ କରିବା କଥା ନାହିଁ। ଫାଷ୍ଟ ତ ବ୍ରେକଅପ୍ ହେଇଗଲା, ସେଇଟା ଗୋଟେ କମନ୍ କଥା। ବ୍ରେକଅପ୍ ଜଣେ ତମେ ଭଲ ପାଇଲ ମାନେ ସିଏ ହିଁ ତୁମକୁ ମାନେ ଦରକାର ବୋଲି କାହିଁକି? ଆରେ, ଭଲ ପାଇବା ବୟସ ହେଇନଥିବ, ତୁମେ ତ ପାଠ ପଢିବା, କ୍ୟାରିୟର କରିତେ ଯାଇଛ, ସେଠି ଗୋଟେ ଭଲ ପାଇଗଲ, ଆଟ୍ରାକ୍ସନ୍। ସେଟା ଭଲ ପାଇବା ବୁଝେଇ ଦଉଛି। ଆଜିକାଲି ଭଲ ପାଇବା କ'ଣ? ଖାଲି ଆଟ୍ରାକ୍ସନ୍। ଯଦି ସେମିତି ଜଣକୁ ଯଦି ଭଲ ପାଉଛ, ତାହେଲେ ଚାରି ଜଣ ପାଞ୍ଚ ଜଣ କାହିଁକି ତମ ମାନେ ଭଲ ପାଇବା ଆସୁଛି? ଜଣକୁ ଜଣକୁ ଛାଡ଼ିଦେଲେ ଆଉ ଜଣକୁ କାହିଁ ଭଲ ପାଉଛ? ତାହେଲେ ତମ ଛାତିରେ ହାର୍ଟ କେତେ କେତେଟା କି? ଗୋଟେ ହାର୍ଟ ରହୁଛି ନା ମଣିଷର ଲେଫ୍ଟ ସାଇଡରେ ଗୋଟେ ହାର୍ଟ ଦେବାଟା ମୁଁ ଜାଣିଛି ଯେ ଆକୁ 6 ମାସ, ତାକୁ 6 ମାସ, ତାକୁ 15 ମାସ ଯୋଉ ଭଲ ପାଉଛ, ପୁରୁଷ ପିଲା କଥା ବି କହୁଛି, ଝିଅ ପିଲା ବି କଥା ବି କହୁଛି। ଆଉ ତାପରେ ବ୍ରେକଅପ୍ ହେଇଗଲେ ବାବା ମାନଙ୍କୁ ପାଇକି ପାଖକୁ ଯାଇକି ହଇରାଣ ହରକତ କରୁଛ ଆଉ ନିଜେ ବି ହଇରାଣରେ ପଡୁଛ। ତାପରେ ଯେତେବେଳେ ମୋ ପାଖକୁ ଆସୁଛ, ସେ ବାବା ଯେତେବେଳେ ଧମକ ଦେଇଥିବ, ତତେ ଦୁନିଆରେ କେହି ଛଡ଼େଇ ପାରିବେନି କି ଅଲଗା କରିବେନି, ମୁଁ ଯେତେବେଳେ ଡାଇଭର୍ଟ କରୁଛି, ଏଇଥିପାଇଁ ତୁମମାନଙ୍କୁ ସଚେତନ କରିଦଉଛି ଆଗୁଆ ଯେ ତୁମେ ବ୍ରେକଅପ୍ ହେଲା ମାନେ କୌଣସି, ମୁଁ କହୁନି ମୋ ପାଖକୁ ଆସ ବୋଲି, କୌଣସି ବାବା ପାଖକୁ ଯିବା ଦରକାର ନାହିଁ। ତୁମେ ଯଦି ପାରୁଛ, ସେ ପୁଅର ମା ବାପାକୁ ଯାଇକି କଥାବାର୍ତ୍ତା କର କି ମୋ ସାଙ୍ଗରେ ଏମିତି କଲା କି ସେମିତି କଲା, ପୋଲିସ କେସ୍ କରିପାରିବ। ବାବା ପାଖକୁ ଯିବାର କ'ଣ ଦରକାର ଅଛି? ଆଉ ତୁମେ ମାନେ ଏଇଟା ତୁମକୁ ସାବଧାନ କରିବା ପାଇଁ ଆଗୁଆ କହିଦେଉଛି। ଆଉ ଯେଉଁମାନେ ତ ଯାଇ ସାରିଲେଣି, ମୋ ପାଖକୁ ଆସି ସାରିଲେଣି, ଆଉ ଯେଉଁମାନେ ଯାଉଛନ୍ତି, ଯଦି ଯିବାକୁ ଅଛି, ଯିବାର ଅଛି ବି, ମୁଁ ଏଠି ଏ ଭିଡ଼ିଓରେ କହିବି, ଆରେ ବାବା, ଯାଅ ନା ତୁମେ ଆଉ ହଇରାଣ ହରକତରେ ପଡ଼ ନା। କାହିଁକି ଜଣଙ୍କ ପାଖରୁ ଜଣକୁ ଡାଇଭର୍ଟ କରିବାଟା ବି ବହୁତ କଷ୍ଟ। ଆଉ ବହୁତ ଲୋକ ଏମିତି ଦୁନିଆରେ ଭରିଛନ୍ତି, ପୁରୁଷ ଗୁଡ଼ାକ ଯୋଉ ବାବା ବେଶରେ ଅଛନ୍ତି, ଖାଲି ଛଲନା ଛଦ୍ମ ବେଶରେ ଅଛନ୍ତି। ତୁମମାନଙ୍କୁ ମାନେ ସେ ଚିଳ ଯୋଉ ଶାଗୁଣା, ଚିଳ ଶାଗୁଣା ଭଳିଆ ଖାଇଯିବେ। ସେଇଥିପାଇଁ ଆଗୁଆ ତୁମମାନଙ୍କୁ ମାନେ ଜଣେଇ ଦଉଛି ଭିଡ଼ିଓରେ, ଏଇଭଳିଆ ଘଟଣା କେସ୍ ଆସୁଛି ଆଉ ତୁମେ ସେଇ କେସ୍ରେ ପଡ଼ିକି ଯାଉନା। ଯଦି ବ୍ରେକଅପ୍ ହେଇଗଲା, ତମେ ତା ମା ବାପା ସାଙ୍ଗରେ କଥା ହଉ, ପିଲା ସାଙ୍ଗରେ କଥା ହଉ, ତୁମ ମା ବାପାକୁ ଜଣାଅ, ତମ ଘର ଲୋକ ସାଙ୍ଗରେ ସେୟାର କର ଆଉ ତାପରେ ତୁମେ ବାକି ଡିସିଜନ୍ ନେବ। ଭିଡ଼ିଓଟା ମୁଁ ଯେତେବେଳେ ଆପଣମାନଙ୍କୁ ଦେଇପାରୁନି, ମୋତେ ବି ବଡ଼ ଦୁଃଖ ଲାଗୁଛି ଯେ ଆପଣମାନଙ୍କୁ ଲାଗି ଲାଗି ଭିଡ଼ିଓ ଦେବି ବୋଲି ମୁଁ ଆପଣମାନଙ୍କୁ କହୁଛି, ତାପରେ ମୁଁ ଆପଣମାନଙ୍କୁ ଦେଇପାରୁନି। ସେଥିପାଇଁ ମୋତେ ବି ଖରାପ ଲାଗୁଛି, କାହିଁକି ନା ସମୟ ଅଭାବ ଯୋଗୁଁ ମୁଁ ଦେଇପାରେନି ଆପଣମାନଙ୍କୁ ସମୟ ଇଏରେ। ଆଉ ଏ ଯେଉଁ ଖେଳ ପାଇଁ ଆଜି ଯେଉଁ ମୁଁ ଗୋଟେ ଯନ୍ତ୍ରଟା କାଟିବା ପାଇଁ କହିଛି, ଚଲନ୍ତା ମାସ, ଏଇଟା ହେଉଛି ମେ ମାସ 5 ତାରିଖ ଆଜି ହେଉଛି, ମୁଁ ଭିଡ଼ିଓଟା ଛାଡ଼ିବି ଆପଣମାନଙ୍କ ପାଇଁ। 2022 ମେ ମାସ 8 ତାରିଖ ଦିନ ରବିବାର, ଗୁରୁ ରବି ପୁଷ୍ୟା ଯୋଗ ଯେଉଁ ପଡ଼ୁଛି, ସେଇଦିନ ଏଇ ଯନ୍ତ୍ରଟାକୁ ଆପଣମାନେ ଲେଖିବେ। ମୁଁ ଭିଡ଼ିଓରେ ଶୋ କରିଦେବି କେମିତି ଲେଖିବେ ତାକୁ। ଗୋଟେ ତମ୍ବା ପାତ୍ର ଆଣିବେ, କାଗଜ ଭଳିଆ ତମ୍ବା ପାତ୍ର। ପୂଜା ଦୋକାନରେ ତମ୍ବା ପତ୍ର କହିଲେ ସେମାନେ ଦିଅନ୍ତି। ତମ୍ବା ପତ୍ର କହିଲେ, ତାମ୍ର ପତ୍ର କହିଲେ, ମାନେ ପତଳା ହେଇକି କାଗଜ ଭଳିଆ ଥିବ ସେ ତମର ମାନେ ତମ୍ବାର ଗୋଟେ ପତ୍ର ନେଇ ଆସନ୍ତୁ। ଆଉ ସେଇଥିରେ ଲୁହା କଣ୍ଟା ସାଇଜରେ ଲୁହା କଣ୍ଟା ଲଗେଇକି, ଆପଣ ଯୋଉ ଘରେ ଯୋଉ ବାଡ଼ାବୁଡ଼ି କରନ୍ତି ଲୁହା କଣ୍ଟା, ତା ସାହାଯ୍ୟରେ ବି ଲେଖି ପାରିବେ ଆପଣମାନେ, ସେଇ ଯନ୍ତ୍ରଟାକୁ କାଟି ପାରିବେ। ଏଇଟା 16 କୋଠିର ଘର, କେବଳ ଓଡ଼ିଆରେ ହିଁ ଲେଖା ହେଇଛି ସବୁ, କୋଉଟା ମାନେ ସଂଖ୍ୟା ନାହିଁ ଏଥିରେ, ଖାଲି ଓଡ଼ିଆ ଅକ୍ଷରରେ ସବୁ ଲେଖା ହେଇଛି। ଏଇ ଯନ୍ତ୍ରଟାକୁ ଆପଣ ସେ ମାନେ ତମ୍ବା ପାତ୍ରରେ କରିକି, ଗୋଟେ ତମ୍ବାର ଡେଉଁରିଆ କରିକି ତାକୁ ପୁରେଇବେ। ଏଇଟା ଭୋଜପତ୍ରରେ କଲେ କମ୍ ଫଳଦାୟକ ହବ। ଭୋଜପତ୍ର ସାହାଯ୍ୟରେ ପେନ୍ରେ ଲେଖିଲେ କି ଅଷ୍ଟଗନ୍ଧରେ ଲେଖିଲେ କି ଆପଣ ଇଏ କଲେ ସେଟା ହେବନି। ଆଉ ଭୋଜପତ୍ରରେ ଯଦି ଲେଖିବାକୁ ହେଲେ କସ୍ତୁରୀ ଦରକାର ହେବ। କସ୍ତୁରୀ ସମସ୍ତଙ୍କ ପାଖରେ ନଥିବ ଆଉ କସ୍ତୁରୀ ପାଇବେନି। ସେଥିପାଇଁ ଆକୁ ଗୋଟେ ତମ୍ବା ତାମ୍ରପତ୍ର କିଣିକି ସେ ଯୋଉ ତମ୍ବାର ମାନେ କାଗଜ ଭଳିଆ ଥିବ, ସେଇଥିରେ ଆପଣ 16ଟା ଚାରି କୋଣିଆ କରିକି, ଗୋଟେ 16ଟା ଘର କରିକି, ଏପଟେ ତିନିଟା ଗାର, ଏପଟେ ତିନିଟା ଗାର କରିକି, ଏଟା ଯେମିତି ଅଛି ସେମିତି ଲେଖିବେ। ଫାଷ୍ଟ ଲେଖିବେ ଉପର ଉପର ଲାଇନ୍, ଉପର ଲାଇନ୍, ଉପର ଲାଇନ୍, ଉପର ଲାଇନ୍। ମାନେ ଫାଷ୍ଟ ଉପର ଲାଇନ୍ ଲେଖିବେ, ତଳ ଲାଇନ୍ ଲେଖିବେ, ତିନି ତିନି ନମ୍ବର ଲାଇନ୍ ଲେଖିଲେ, 4 ନମ୍ବର ଲାଇନ୍ ଲେଖିଲେ। ମୁଁ ପଢି ଦଉଛି ଏଟେ। ନଂ ଛଂ ଜଂ ଚଂ ଜଂ ଦଂ ଚଂ ଚଂ ଦଂ ଛଂ ଜଂ ବଂ ଛଂ ନଂ ଜଂ ହଂ। ଏଇ ଯୋଉ ଅକ୍ଷରଟା ହେଲା, 16ଟା ଅକ୍ଷର, ଏଇଟା ଆପଣ ଲେଖିବେ। ଆଉ ଆକୁ ଆପଣ ତାମ୍ର ପାତ୍ରରେ ଲେଖିବେ ୟାକୁ। ଆଉ ଲେଖିକି ଆପଣ ଗୋଟେ ମାନେ ତମ୍ବାର ଡେଉଁରିଆରେ ତାକୁ ସେ ତାକୁ ଗୋଲ କରିକି, ରୋଲ କରିକି, ସେ ତାମ୍ରଟାକୁ ସେଟା ମୋଡ଼ି ହେଇଯାଏ, ମୋଡ଼ିକି ତାକୁ ଭରିଦେବେ। ଆଉ ଭରିକି ତାକୁ ଧୂପ ଦୀପ ଦେଖେଇକି ଆପଣମାନେ ନିଜେ ତିଆରି କରିପାରିବେ ଏଇଟା। କାହିଁକି ରବି ପୁଷ୍ୟା ଦିନ ଯେକୌଣସି ଜିନିଷ କରିପାରିବେ, ନବରାତ୍ର ଅଷ୍ଟମୀ ଦିନ କରିପାରିବେ ୟାକୁ, ଆସନ୍ତା ଦଶହରା ଯୋଉ ଶାରଦୀୟ ନବରାତ୍ରରେ କରିପାରିବେ, କିମ୍ବା ଗ୍ରହଣ ବେଳେ କରିପାରିବେ ୟାକୁ, ଗ୍ରହଣ ପଡ଼ିଥିଲା ବେଳେ କରିପାରିବେ। ଏ ତିନିଟା ସମୟରେ କରିପାରିବେ, ୟାକୁ କାଟିପାରିବେ। ଆଉ ଆପଣ ୟାକୁ ଧାରଣ କରନ୍ତୁ, ହାତରେ ଧାରଣ କରନ୍ତୁ କି ବେକରେ ଧାରଣ କରନ୍ତୁ, ନିଶ୍ଚିତ ଆପଣ ଯେକୌଣସି ଖେଳ ହଉ ନା ଜୟଯୁକ୍ତ ହେବାଟା ସୁନିଶ୍ଚିତ। ଏଟା ମୁଁ ପରୀକ୍ଷା କରିସାରିଛି। ଜଣେ ଫୁଟବଲ ଖେଳାଳିକୁ ମୁଁ ଦେଇଥିଲି ଏଇଟା ବହୁତ ଦିନ ଆଗରୁ, ଜଣକୁ ମାତ୍ର ଦେଇଥିଲି। ସେ ମାନେ ସେତେବେଳେ ବହୁତ ଛୋଟ ଥିଲେ। ବର୍ତ୍ତମାନ ବି ସେ ଖେଲୁଛନ୍ତି, ଏବେ ବି ତାଙ୍କର ଖେଳ ବନ୍ଦ ହେଇନି। ଆଉ ଏଇଟା ଟେଷ୍ଟ କଲା ପରେ କରା ହେଇଥିଲା ଆଗରୁ, ତାପରେ ଏଇଟା ଆପଣମାନଙ୍କୁ ଦିଆଯାଉଛି। କାହିଁକି ଆପଣମାନଙ୍କ ଡିମାଣ୍ଡ ଯୋଗୁଁ ହିଁ ଏଇ ଭିଡ଼ିଓଟା ମୁଁ ଛାଡୁଛି। ଆଉ ଯନ୍ତ୍ର କାଟିଲା ବେଳେ ଆପଣ ଗୋଟେ ଧୂପକାଠି ଲଗେଇକି ବସିବେ। ଯେକୌଣସି ଯନ୍ତ୍ର କାଟନ୍ତୁ ନା, ପାଖରେ ଗୋଟେ ଧୂପକାଠି ଲଗେଇ ଦେଇକି ଆପଣ ବସିବେ, ପୂର୍ବମୁଖା ହେଇକି ବସିବେ, ଏଟା ତା ନିୟମ। ଆଉ ଧୂପକାଠି ଧୂଆଁ ଚାଲିଥିବ, ଆପଣ ଯନ୍ତ୍ର କାଟୁଥିବେ। ସେ ଯୋଉ ଲୁହା କଣ୍ଟା ସାଇଜରେ, ଲୁହ କଣ୍ଟାର ସାହାଯ୍ୟରେ କାଟିବେ। ମାନେ ଯେମିତି ଦେଖନ୍ତୁ, ଗୋଟେ ପେପର ହେଲା, ସେଠି ଲୁହା କଣ୍ଟାରେ ଏ ଜଷ୍ଟ ଏଭଳିଆ ପତଲା ଥିବ ସେ, ଜଷ୍ଟ ଟିକେ ମୋଡ଼ିଲା ବେଳେ ଟିକେ ଜଷ୍ଟ ଇଏ ହେବ, କାଗଜଠୁ ଇଏ ଥିବ। କାହିଁକି ନା ସେଟା ଯେହେତୁ ତମ୍ବାର ଜିନିଷ। ତ ଏମିତି ଯେମିତି କାଟିବେ ଗୋଟେ ଚାରି କୋଣିଆ, ତାପରେ ଘର କରିବେ। ଘର କରିକି 16ଟା କୋଠି କରିବେ। 16ଟା କୋଠି କରିକି ତାପରେ ଲେଖିବେ। ସେଥିରେ ଗୋଟେ ଗୋଟେ ଅକ୍ଷରରେ କ'ଣ ଲେଖା ହେଇଛି, ଏଟା ଆପଣ ଲେଖିବେ। ଯେକୌଣସି ପୂଜା ଦୋକାନରେ ସାମଗ୍ରୀ, ପୂଜା ସାମଗ୍ରୀ ମିଳେ, ସେଠି ଆପଣ କପର ପେପର କହିଲେ ବି ସେମାନେ ଜାଣନ୍ତି, ଦିଅନ୍ତି ଏଟା। ଆଉ ଓଡ଼ିଆରେ ତ ତାକୁ ଆମେ ତାମ୍ରପତ୍ର କହୁଛୁ। କପର ପେପର ବୋଲି ବି ଆପଣ କହିପାରିବେ ସେଠି ଆଉ ଆଣିବେ। ଏଟା କେବଳ ଖେଳାଳି ପାଇଁ ଦିଆଯାଉଛି, ଯେକୌଣସି ଯେଉଁମାନେ ପରିଶ୍ରମ କରିବେ ଆଉ ଖେଳିବେ। ଏଟା ଜୁଆ ସଟ୍ଟା ପାଇଁ ଦିଆଯାଉନି। ଆଉ ଏଟା ତା ପାଇଁ କେବେ ବି ବ୍ୟବହାର କରିବେନି। ଏଟା କାମ ଦେବନି ସେଥିରେ, ତା ପାଇଁ ଲାଗୁ ହବନି। ଏଟା କେବଳ ଖେଳ ପାଇଁ ଛାଡ଼ିଛି। ଆମ ସବସ୍କ୍ରାଇବର ଜଣେ କମେଣ୍ଟ କରିଥିଲେ ଆଉ ଆହୁରି ବି ବହୁତ ଲୋକ ଫୋନ୍ କରିକି କୁହନ୍ତି ଯେ ଆମ ଖେଳ ପାଇଁ କିଛି ଛାଡ଼ନ୍ତୁ, ଦିଅନ୍ତୁ ବୋଲି। ସେମାନଙ୍କ ପାଇଁ ବି ଏଇଟା ମୁଁ ଛାଡ଼ୁଛି। ଆଉ ୟାକୁ କରନ୍ତୁ ଆଉ ଯେଉଁ ପଦ୍ଧତିରେ ମୁଁ କହିଲି କରନ୍ତୁ, ସରଳ ବିଧିରେ ଛାଡ଼ିଛି। ଆଉ ଆପଣମାନେ ଖେଳରେ ଜୟଯୁକ୍ତ ହୁଅନ୍ତୁ। ଆପଣଙ୍କର ଆଉ ଯଦି କିଛି ମାନେ ଡାଉଟ୍ ରହିଲା, ତାହେଲେ ଆପଣ ଫୋନ୍ କରିକି ବୁଝି ନିଅନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।